ମୋତେ ଯେତିକି ଗୋଟେ ହେଇଛି ମଣିଷ ଭାଇର ପାଟି କରି ମୁଁ ତ ଯେତେବେଳେ ମାକଡ଼ି ଖାଉଥିଲି ଆଉ ଅସୁଆ କେତେ ଗୋଟେ ହେଇଛି ପାଣିରେ ପଡ଼ିଛି ବୋଲି କେମିତି ଦେଖାହେଉଛି ଏପଟେ ରହିଲେଣି ସବୁ ଠାକୁର ହେଇଛି ଆଗରୁ ଆସିଛି ନାଇଁ ହଁ ଆଗରୁ ଆସିଛି କେତେ ଗୁଡ଼ିଏ ତୁ ରୋଡ଼ କ'ଣ ଦେଇଛି ଆଉ ଚମ୍ପୁରୀ ଗୋଟେ ହେଇଛି ବୋଲୁ ଏ ଯା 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 ମୋତେ ଯେତିକି ଗୋଟେ ହେଇଛି ମଣିଷ ଭାଇର ପାଟି କରି ମୁଁ ଯେତେବେଳେ ମାକଡ଼ି ଖାଉଥିଲି ଆଉ ଅସୁଆ କେତେ ଗୋଟେ ହେଇଛି ପାଣିରେ ପଡ଼ିଛି ବୋଲି କେମିତି ଦେଖାହେଉଛି ଏପଟେ ରହିଲେଣି ସବୁ ଠାକୁର ହେଇଛି ଆଗରୁ ଆସିଛି ନାଇଁ ହଁ ଆଗରୁ ଆସିଛି କେତେ ଗୁଡ଼ିଏ ତୁ ରୋଡ଼ କ'ଣ ଦେଇଛି ଆଉ ଚମ୍ପୁରୀ ଗୋଟେ ହେଇଛି ବୋଲୁ ଯା ଯା ଯା।